ଆରମ୍ଭ ହେଲା ଖରିଫର ଧାନ କିଣା। କେବଳ ନଡ଼ିଆ ଭଙ୍ଗାରେ ସୀମିତ ପ୍ରଥମ ଦିନର ଧାନ କିଣା ଆରମ୍ଭରୁ ଟୋକନ ଟେନସନ। ଧାନ ଆଣିଥିବା ଚାଷୀଙ୍କ ଟୋକନ ନାହିଁ। ବରଗଡ଼ ଗୁଡ଼ଭୋଗା ଓ ଅତାବିରାରେ ଉପଜିଲ୍ଲାପାଳ କରିଛନ୍ତି ମଣ୍ଡି ଉଦ୍ଘାଟନ। କଳାପାଣି ମଣ୍ଡିରେ ଧାନ ଆଣିଥିବା ଚାଷୀ ସୁରେଶ ନିଗାଣ୍ଟି ଧୂପ ଦେବା ପରେ ନଡ଼ିଆ ଭାଙ୍ଗିଛନ୍ତି, ହେଲେ ଦୁର୍ଭାଗ୍ୟ ତାଙ୍କର ଟୋକନ ଆସିନି। ସେହିପରି ଅତାବିରା ଧାନ ମଣ୍ଡିକୁ ଧାନ ଆଣିଥିବା ଲାଜରପଲ୍ଲୀର ଚାଷୀ ରାମାୟଣ ଗଡ଼ତିଆରଙ୍କର ବି ଆସିନି ଟୋକନ। ଚାଷୀଙ୍କ ଅଭିଯୋଗ, ଯାହାର ଧାନ ଅମଳ ସରିଛି ବିକ୍ରି କରିବାକୁ ଚାହୁଁଛନ୍ତି ସେମାନଙ୍କର ଟୋକନ ଆସିନି, ଆଉ ଯେଉଁମାନଙ୍କର ଧାନ ନାହିଁ ସେମାନଙ୍କର ଟୋକନ କରିଛି ଯୋଗାଣ ବିଭାଗ। ନଭେମ୍ବର 1-15 ଭିତରେ ମୁଇଁ ଧାନ ବିକିମି ବୋଲିକୁ ସେଇଟା ରେଜିଷ୍ଟ୍ରେସନ କରିଥିଲି, ଆର୍ ମୋ ଟୋକନଟା ଆସିଛେ 28 ଡିସେମ୍ବର-26 ଜାନୁଆରୀରେ ଧାନ ବିକ୍ରି କରିମି ବୋଲିକରି ମୋର ଟୋକନ ହେଇଛି। ଆର୍ ଇମାନେ ଯଦି ଡେଟ୍ ମାଗୁଛନ୍ ମ୍ୟାଣ୍ଡେଟୋରୀ, ଆମର ହିସାବରେ ଟୋକନ ଆସବାର କଥା, ଯେନ୍ ଡେଟ୍କେ ଆମେ ଦେଇଥିଲୁ। ଇ ଅବ୍ୟବସ୍ଥା ରହୁଛି, ଧାନ ହେଲେ ଟୋକନ ହେ, ଟୋକନ ହେଲେ ଧାନ ହେ, ଇ ସମସ୍ୟା ରହୁଛି। ଯଦି ଆଣିଲେ ମାର୍କେଟ୍କେ, ମାର୍କେଟ୍ରେ ଇଆଡ଼େ ବାଲେ ବି ମନା କରୁଛନ୍ କି ତାନେ ଟୋକନ ହେଲେ ଯାଇକିରି ଆଣ ବୋଲିକିରି କହୁଛନ୍, ଆର୍ ଇହାଦେ ଆମେ କେନ୍ତା କର୍ମୁ ଚାଷୀ, ଆର୍ ନାହେଲେ ବାଧ୍ୟ ହେଇକିରି ଅଣ୍ଡରରେଟ୍ ବିକ୍ମୁ କାଁ ହେଥିର୍ଲାଗି। ସେପଟେ ଆରମ୍ଭରୁ ଟୋକନ ସମସ୍ୟାକୁ ନେଇ ଘେନ୍ସ ସୋସାଇଟିରେ ତାଲା ଦେଇ ଧାରଣା ଦେଲେ ଶହୀଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନର ଚାଷୀ। ଯେତେବେଳେ ଆମେ ଧାନ ଚାଷ କରିଛୁ ସେ ସମୟରେ ପଞ୍ଜୀକୃତ ହେଲା, ଆର୍ ଆଇ ତାହାକେ କ୍ଲିୟରାନ୍ସ ଦେଲେ, ତାପରେ ସେଟଲମେଣ୍ଟ ଆମର ସାଟେଲାଇଟ୍ ସର୍ଭିସ୍ ସରିଲା ପରେ ବି ଆଜି 1.5 ଏକରରେ 2 କ୍ୱିଣ୍ଟଲ ଧାନ, 3 କ୍ୱିଣ୍ଟଲ ଧାନ, 4 କ୍ୱିଣ୍ଟଲ ଧାନ, 4 ଏକରରେ 22 କ୍ୱିଣ୍ଟଲ ଧାନ ବିକ୍ରି କରବାର୍ ଲାଗି ଆମକୁ ଟୋକନ୍ ମିଳିଛି। ଆମର ଘେସ ସୋସାଇଟି ଟୋକନ ମାନେ ହେଇଛେ, ମାନେ ଯାହା ଯେତେ ଆଇବାର କଥା ସେ ହିସାବରେ ନେଇ ଆସି, ଯେନ୍ଟାକି ମୋଟେ ଆମେ କହୁଛେ ଗୋଟେ 62 କ୍ୱିଣ୍ଟଲ ହେବାର କଥା, ମୁଁ ଜମି ଯେନ୍ ପରିମାଣରେ ଦେଇଥିଲି 62 କ୍ୱିଣ୍ଟଲ ହେବାର କଥା, ମୋଟା 29 କ୍ୱିଣ୍ଟଲ 51 କେଜି ହେଇଛି। ଏଥର ଖରିଫ ପାଇଁ ବରଗଡ଼ରେ 151,435 ଜଣ ଚାଷୀ ଧାନ କ୍ରୟ କରିବା ପାଇଁ ନାଁ ପଞ୍ଜୀକୃତ କରିଥିବା ବେଳେ 112 ଜଣ ମିଲର୍ସ, 54 SSC ଗ୍ରୁପ, 58 ପେକ୍ସ ମାଧ୍ୟମରେ ଧାନ କିଣାଯିବ। ହେଲେ ବିଳମ୍ବରେ ମଣ୍ଡି ଖୋଲି ପ୍ରଶାସନ ମିଲର ଓ ଦଲାଲଙ୍କ ପାଇଁ ସାହାଣ ମେଲା କରିଛି। ମଣ୍ଡି ଖୋଲିବା ଆଗରୁ ମିଲ୍ରେ ଲାଗୁଛି ଧାନ ଟ୍ରକ୍। ବରଗଡ଼ ଓ ନୂଆପଡ଼ା ଅର୍ଗସ୍ କ୍ୟାମେରାରେ ସରକାରଙ୍କ ଏହି ମିଲର ପ୍ରେମ ଧରା ପଡ଼ିଥିଲା। ନୂଆପଡ଼ାରେ ମିଲ୍କୁ ଧାନ ଯାଉଥିବା ବେଳେ ଅର୍ଗସ୍ କ୍ୟାମେରା ଧରିଥିବା ବେଳେ ବରଗଡ଼ରେ ମିଲ୍ ଆଗରେ ଥିବା ଧାନ ଟ୍ରକ୍ର ଚିତ୍ର କଏଦ କରିଥିଲା ଆମ କ୍ୟାମେରା ଟିମ୍। ଧାନ ଚାଲାଣ ହେଲାଣି, ଆରମ୍ଭ ହେଲାଣି, ଦଲାଲ ସକ୍ରିୟ ହେଲେଣି, ମିଲର ସକ୍ରିୟ ହେଲେଣି, ପ୍ରଶାସନିକ ଅଧିକାରୀ, ଦଲାଲ ଆଉ ମିଲର ଏମାନଙ୍କର ମିଲିଭଗତରେ ଚାଷୀଙ୍କ ଯେଉଁ ଲୁଟ୍ ହେଉଛି, ଇଏ ତାର ହେଉଛି ପ୍ରମାଣ। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାକୁ 67 ଲକ୍ଷର ଅଧିକ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ୍ ମିଳିଥିବା ବେଳେ ଏବେ ଚାଷୀଙ୍କ ପାଇଁ ଟେନସନ୍ ବଢ଼ାଇଛି ଟୋକନ। ଆପଣ ତ ଦେଖୁଛନ୍ ବ୍ୟବସ୍ଥା ଆର୍ କେନ୍ଟା ସବୁ ଅବ୍ୟବସ୍ଥା ଭିତରେ ଆଜି ଆରମ୍ଭ ହେଇଛେ ଧାନ କିଣା ବିକା। ସରକାରୀ ହିସାବରେ ଆଜି ନଡ଼ିଆ ପିଟିକରି ଆଜି ଧାନ କିଣା ବିକା ହେଇଛି, କିନ୍ତୁ ଚାଷୀଙ୍କ ଟୋକନ ଥିଲେ ବି, ଧାନ ଥିଲେ ବି, ଏତକି ବେଳେ ଟାର୍ଗେଟ୍ ନାଇଁନ, ମିଲର୍ସ ଟାର୍ଗେଟ୍ ନୁହେଁ ଆସେ, ଏତକି ବେଳେ ତ କୌଣସି ଚାଷୀର ତଥ୍ୟ ନୁହେଁ ଆସେ, ମିଲର୍ସ କେତେ ଧାନ ଉଠାବା ତାର ଜଣା ନୁହେଁ ପଡ଼େ। ତ ନିଶ୍ଚିତ ଭାବରେ କହିବାର୍କେ ଗଲେ ସରକାର ଯେ ଖାଲି ନଡ଼ିଆଟା ପିଟିନିକରି ଶୁଭାରମ୍ଭ କରିକରି ନିଜର ଦୋଷକେ ଏଡ଼େଇ ଦେଇଛନ୍, ହେଥିରେ ମାନେ ଆର କଥା ନାଇଁନ। ଏଇଟା ହୁଏ ସେ ଜିନିଷ, ଆପଣ ଟୋକନ ହେଇନାହିଁ ସେ ସମସ୍ୟା ଆପଣଙ୍କର ଆମ ଦୃଷ୍ଟିଗୋଚରକୁ ଗୋଟେ ଦୁଇଟା ଆସିଲାଣି। ମୁଁ ତାଙ୍କୁ କହିଛି, ପରାମର୍ଶ ଦେଇଛି, ଆପଣ ସମ୍ପୃକ୍ତ ସୋସାଇଟି ଜରିଆରେ ଆପଣ ଦିଅନ୍ତୁ, ଆପଣଙ୍କର ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗକୁ ଆମେ ରାଜ୍ୟ ସ୍ତର ପର୍ଯ୍ୟନ୍ତ ନେଇ ତାର କ'ଣ ସମାଧାନ କରାଯିବ ତା ବାଟ କରାଯିବ। ବରଗଡ଼ରେ କେବଳ ନାକୁ ମଣ୍ଡି ଖୋଲିଥିବା ବେଳେ ନୂଆପଡ଼ାରେ 24ରେ ମଣ୍ଡି ଖୋଲିବ, କିନ୍ତୁ ତା ପୂର୍ବରୁ ଦଲାଲ ଓ ମିଲରଙ୍କ ପକେଟ୍ ଗରମ ପାଇଁ ଫୁଲ୍ ଦମ୍ରେ ଲାଗି ପଡ଼ିଛି ସରକାରୀ କଳ। ଅଟ୍ଲିରୁ ଜଗବନ୍ଧୁ ସାହୁ ଓ ବରଗଡ଼ରୁ କ୍ୟାମେରାମ୍ୟାନ୍ ଯଶବନ୍ତ ସାହୁଙ୍କ ସହ ବଳରାମ ଦୀପ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।